ହସ୍ପିଟାଲ କେମିତି କଣ ହସ୍ପିଟାଲ ମେଡିକାଲ ନାହିଁ ଆମେ କେତେ ଜଣ ମରିବି ଗଲେ ଡକ୍ଟର ଚିକିତ୍ସା ନ ମିଳୁନୁ ଔଷଧ ପତ୍ର ନ ଥାଉନୁ ଅସୁବିଧାର ଗର୍ଭବତୀ ମା ମାନେ ହଇରାଣ ବୁଢ଼ୀ ବୁଢ଼ା ଲୋକ ହଇରାଣ ସବୁ ତ ହଇରାଣ ଆମ ଗାଁରେ ପାଣି ପିଇବା ପାଣି ହଇରାଣ ନାଗାବଳୀ ନଦୀ ଅଛି ସବୁବେଳେ ଗଳିଆ ପାଣି ଆସୁଛି ଆମକୁ ପିଇବା ପାଇଁ ବେଶୀ ଅସୁବିଧା ବୋରିଂ ପାଣି ଆସୁନାହିଁ ଆସୁଛି ଅଳ୍ପ ଟିକେ ସେଟା ପିଇଲେ ଲୁଣିଆ ପିଇବାକୁ ହବନି ଏତେ ଅସୁବିଧା ଆମେ ଆମେ ପାଉଥିବା ନର୍କ ଆଉ କିଏ ପାଉନଥିବେ କେତେ ଲୋକ ଆସୁଛନ୍ତି ପଚାରୁଛନ୍ତି ବୁଝୁଛନ୍ତି ଯାଉଛନ୍ତି ଆମେ ରହିଛୁ ଏମିତି ଏ ଯୋଉ ବର୍ଷା କାଳରେ ଚାଉଳ ବି ଆମକୁ ମିଳୁନାହିଁ ନଦୀ ସେପଟେ ଚାଉଳ ଦିଆ ହଉଛି ଢେଉ ଢେଉ ଉପରେ ଢେଉ ପାଣି ଆସୁଛି ନଦୀ ଡେଇଁ ପାରୁନୁ ଅଧା ଗଢା ବ୍ରିଜ ତ ସେଟା କେବେ 2018 ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ ପଡିଛି 18-19 ନାହିଁ ମ୍ୟାଡମ 18 ଆରମ୍ଭ ହେଇଛି ଆସୁଛନ୍ତି କରିବୁ ବୋଲି ଷ୍ଟାର୍ଟ କରୁଛନ୍ତି ପଳେଇ ଯାଉଛନ୍ତି ସେ ବ୍ରିଜ ହେବ ନାହିଁ ଆମକୁ ପାଣି ଅସୁବିଧା ବ୍ରିଜ ଅସୁବିଧା ଚାଲିବା ଅସୁବିଧା ନେତା ମନ୍ତ୍ରୀ ଆସନ୍ତି ଭୋଟ ଭୋଟ ପାଇଁ ମାତ୍ର ମନ୍ତ୍ରୀ ମାନେ ଆସିବେ ଏମଏଲଏ ମାନେ ଆସିବେ ସମସ୍ତେ ଆସିବେ ସିନା ଆମକୁ ଭୋଟ ମିଳିଗଲା ପରେ କିଏ ପଚାରିବେ ନା ଦୁଃଖ କଷ୍ଟ ବୁଝିବା ଲୋକ କେହି ନାହାନ୍ତି ଏଠି ଆମେ ପଡ଼ୁଛୁ ସେମିତି କାର୍ଡ ଚାଉଳ ମିଳିବ ନାହିଁ 3-4 ମାସ ଉପାସରେ ରହୁଛୁ ଆମକୁ ପେନସନ ଲୋକମାନେ ବୁଢ଼ୀ ବୁଢ଼ା ଲୋକମାନେ ଅଛନ୍ତି ଚାଲି ପାରୁନାହାନ୍ତି ଏବେ ବ୍ୟାଙ୍କରେ ପକେଇଦେଲେ ପଇସା ତାଙ୍କେ ବ୍ୟାଙ୍କ ଯାଇକି ଆଣିପାରୁନାହାନ୍ତି ସେ ପେନସନ ପଇସା ବି କାହାକୁ ପଡ଼ୁଛି ତ କାହାକୁ ପଡ଼ୁନାହିଁ ଏମିତିକ ହଇରାଣ ଏମିତିକ ଅସୁବିଧାରେ ଅଛୁ ଆମ ଗାଁରେ ମେଡିକାଲ ସେଠି କଲେ ପଡିଲା ଅଧା ଅଧା ହେଇକି ପଡିଛି ମେଡିକାଲ ସେ ଡକ୍ଟର ଆଇଲା ନାହିଁ ସେ ମେଡିକାଲ ପୁରା ହେଲା ନାହିଁ ମେଡିକାଲ କୋଠି ଅଛି ସେପଟ ଅଛ ଚାଲନ୍ତୁ ଦେଖିବେ ହଁ ହଁ ଯିବା ମୁଁ ଜୋତା ପିନ୍ଧିଏ ହସ୍ପିଟାଲଟା କୋଉପଟେ ସେପଟ ଅଛି ମାନେ ହସ୍ପିଟାଲ କ'ଣ ହେଇଛି ହସ୍ପିଟାଲ ଆଜ୍ଞା ତାଙ୍କେ କଲେ ଆରମ୍ଭ କଲେ ହସ୍ପିଟାଲ ପାଇଁ ବୋଲି କରିଦେଲେ ସବୁ ହେଲା ଡକ୍ଟର ଆଇଲା ନାହିଁ ତ ଅନୁମାନ ଲଗାନ୍ତୁ ହସ୍ପିଟାଲ ଯାଇପାରୁନାହାନ୍ତି ତାପରେ ଏଠୁ ସିଧାସଳଖ ଭାବରେ ଯଦି କହିବା ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି ଯେଉଁମାନେ ହଷ୍ଟେଲରେ ପଢ଼ିଲେ ସେମାନେ ହଷ୍ଟେଲରେ ରହିଗଲେ ଆଉ ସବୁଠାରୁ ବଡ଼ କଥା ହେଲା ଗର୍ଭବତୀ ମହିଳାଙ୍କୁ ଏଠି ଏଇ ପାଣି ରାସ୍ତା ଦେଇକି ବୁହାଇକି ନିଆ ହେଉଛି ତ ଏଠି ଅନୁମାନ ଲଗାନ୍ତୁ ଏ ଗାଁରେ ବିକାଶ କେତେ ପହଞ୍ଚିଛି ତିଆରି କେବେ ହେଲା 1995 ଆଉ ଚାଲିଛି ନା ନାହିଁ କିଛି ଦିନ ଦେଖନ୍ତୁ ଇଏ ହେଉଛି ହସ୍ପିଟାଲ 1995 ଏଇ ହସ୍ପିଟାଲ ତିଆରି କରାଯାଇଥିଲା ଆଉ ଏ ହସ୍ପିଟାଲର କୌଣସି ବି ଶୁଭାରମ୍ଭ ହୋଇନାହିଁ ଇଏ ହେଉଛି ଆମ ସରକାରୀ ବ୍ୟବସ୍ଥା ସରକାରୀ ଯୋଜନା 1995 ହସ୍ପିଟାଲ ତିଆରି ହେଲା ଏହାର ଶୁଭାରମ୍ଭ ହୋଇପାରିଲାନି ଲୋକେ କହୁଛନ୍ତି ଯେଭଳି ଭାବରେ ବ୍ରିଜ୍ ଅଧା ଗଢ଼ା ହେଇକି ରହିଗଲା ସେ ଏଇ ହସ୍ପିଟାଲ ଯେମିତି ତିଆରି କରାଗଲା ତାପରେ ଅଧା ଗଢ଼ା ହେଇକି ରହିଗଲା ବ୍ରିଜ୍ ବି ପୁରା ଅବସ୍ଥା ବି ସେମିତି ହେବ କାହିଁକିନା ଲୋକଙ୍କ ମନରୁ ଭରସା ଆସ୍ଥା ଏସବୁ ଜିନିଷ ଚାଲିସାରିଲାଣି ଯିବା ଆମେ ଦେଖିବା ଇଏ ହେଉଛି ଭାଇ ହସ୍ପିଟାଲ ଏଇଠି ଜୀବଜନ୍ତୁ ରୁହନ୍ତି ଆଉ ବୋଧେ କେହି ରୁହନ୍ତିନି ହଁ ସ୍ଥିତି ଦେଖନ୍ତୁ ହଁ ଏଠି ଗାଈ ଗୁହାଳ ହେଇଯାଇଛି ଇଏ ଗାଛ ହେଇଥିଲା ସବୁ ସୁନ୍ଦର ରେଖା ବନେଇଲା ବନେଇଲା ବେଳକୁ ପୁରା ସବୁ କବାଟ ସବୁ ହେଇଥିଲା ଝରକା ହେଇଥିଲା ସବୁ ହେଇଥିଲା ମେଡିକାଲ ଓପନିଂ ମାତ୍ର ହେଲା ନାହିଁ ଡକ୍ଟର ବି ଆସିଲା ଏଠି କିନ୍ତୁ ଏଠି ଡକ୍ଟର ଯିବେ ପେଟା ମେଡିକାଲରେ ତାଙ୍କ ଦରମା ଖାଉଛନ୍ତି କିନ୍ତୁ ଏଠି ଆସିଲା ନାହିଁ ଆସୁନା କ'ଣ କହିଲେ ମାନେ ତିଆରି ହେଲା ସବୁ ହେଇଗଲା ସବୁ ହେଲା ଏଟା ସବୁ ସିମେଣ୍ଟରେ ଗାତ କରିଦେଲେ ସବୁ କରିଦେଲେ ସବୁ କବାଟ ହେଲା ସବୁ ହେଲା
सब हैला मैडम किंतु डॉक्टर आसला ना हॉस्पिटल तैयारी करा गला गेट लागिला कबाट लागिला बेस भलो पैसा मध्य खर्च करा हितिबो निहाती भाबरे आउ किंतु तापर स्थिति कोन यहार शुभारंभ होई पाला नै लोकंक मनरु सेथि पई विश्वास भी उठि जाई छी 2019 मसीहारे जो तैयारी हेची तांको ब्रिज जो तैयारी हेची ताहा भी सेमिति अधा है कि अधा घड़ा है कि रही जीव कहीं जदि हॉस्पिटल तैयारी करा जाउची हॉस्पिटल शुभारंभ हो पार ना होनी डाक्टर आसूना ताहले से ब्रिजर अवस्था भी सेया हबो भी लोकों मनरु आस्था भरोसा विश्वास सब किछ चली गला बोधे ये भी हॉस्पिटल भी बोधे नाली फिता तले सरकार चापी हो रही जा आशा करिबु स्थानीय प्रशासन निहाती भावरे या उपरे गोटे कार्यानुष्ठान ग्रहण करी लोकों सुविधा लोकों सुजोग निहाती करिवे सार जो माने भी देखुं मो आपन को आम टीम तरफ आम अर्गस परिवार तरफ आपन को अनुरोध करुच्छी लोकों पाई छिड़ा हूँ लोकों काम करूँ एवं कहीं गोटे गोटे भोट जो आपन को दे था से सबुठ मूल्यवान रही थाए ये तो नेता मंत्री को मोर अनुरोध गला आउ सरकारी बाबू ऑफिसर मान को मोर छोटिया अनुरोध टिके निजे आसतु आउ अंगे निभांतु देखंतु लोके एठे केमिति रहउछन्ति स्वास्थ्य ही संपद हेले स्वास्थ्य सेवा पाई संपद दिने ए गांरे मूलदुआ पकाई थिला हेले संपद को जेमिति आज किए चोराई नेछि बाकी जहाँ दृश्यमान ताहा केवल भूतकुठी सरकारंको योजनारे ए गाँ को स्वास्थ्य सेवा कहिले केवल जहाँ कंस्ट्रक्शन ताहा पुणी किछि ठिकादार को संतुष्ट करिबा पई जीवन अछि त रोग अछि हेले रोगरु आरोग्य हेबा पई ए गाँ रे किछि भी सुविधा नहीं यही तो ए गाँर विडम्बना